କୌଣସି ରାଜନୀତି ବା ନ୍ୟାୟର କଥା ନୁହଁ, ଏହା ରାଜ୍ୟ ସରକାରଙ୍କର ଏକ ଦୁଷ୍ଟ ମାନସିକତା, ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ ମାନଙ୍କ ଏକ ଦୁଷ୍ଟ ମାନସିକତା, ହୀନ ମାନସିକତା ବୋଲି କୁହାଯିବ। ଯୋଉ ଅଧିକାରୀ ମାନେ ସେଠାକାର ଯୋଉମାନେ ଆଜି ଏଫଆଇଆର ଦେବା ପାଇଁ କହୁଛନ୍ତି, ସେଇମାନେ ଆଇଏଏସ ଆଇପିଏସ ଓ ଓଏଏସ ପାଠ ପଢିକିରି ଆଇନକୁ ତର୍ଜମା କରିପାରିଲେ ନାହିଁ। ଯୋଉମାନେ ବିଧାନସଭା ଭଳି ପବିତ୍ର ଗୃହରେ ବସି ନିଜ ରାଜ୍ୟର ଭୂଖଣ୍ଡର ସୁରକ୍ଷା କଥା ଚିନ୍ତା କରିପାରିଲେ ନାହିଁ, ସେଇମାନେ ଆଜି ଯୋଉ ଓଡ଼ିଶା ମାଟିର ଲୋକମାନଙ୍କୁ ଆନ୍ଧ୍ର ଲୋଭ ଦେଖେଲା ପରେ ବୋଲି ବି କୁହାଯାଇପାରିବ ନାହିଁ, ଯୋଉଠି ସେମାନଙ୍କୁ ଓଡ଼ିଶା ଆଜି ନିର୍ଯାତିତ ଅବସ୍ଥାରେ ରଖିଲା, ଅବହେଳିତ ଅବସ୍ଥାରେ ରଖିଲା, ସେଇମାନଙ୍କୁ ଆନ୍ଧ୍ର ସରକାର ସୁବିଧା ସୁଯୋଗ ଦେଲା ପରେ ପ୍ରଲୋଭନ ଦେଖାଇ ଯଦି ସେମାନଙ୍କୁ ଭୋଟ ଦେବା ପାଇଁ ଟାଣି ନେଇଛି, ସେଇ କ୍ଷେତ୍ରରେ ରାଜ୍ୟ ସରକାର ପ୍ରଶାସନକୁ ଲଗାଇ ଯଦି କେସ୍ ଦେବି ବୋଲି କହିବେ, ସେମାନଙ୍କ ଉପରେ ନିର୍ଯାତନା କରିବା ପାଇଁ ଯଦି ମାନସିକତା ରଖିବେ, ତାହେଲେ ଏହାଠାରୁ ଆହୁରି ଦୁର୍ଭାଗ୍ୟ ଏବଂ ଅତି ହୀନ ନିନ୍ଦନୀୟ କାର୍ଯ୍ୟ ଆଉ କୌଣସି କଥା ହେଇପାରିବ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ସେମାନଙ୍କ ପ୍ରଶାସନିକ ଅଧିକାରୀ ପାଖ ନିକଟକୁ ଚେଷ୍ଟା କରିଥିଲା, ଆନ୍ଧ୍ର ଯଦି ସୀମାନ୍ତରେ ପଶିକି ପୋଖରୀ ଖୋଳିବା କଥା କହୁ ବା ବିଦ୍ୟୁତ ଯୋଗାଇବା କଥା, ସେତେବେଳଠୁ ରାଜ୍ୟ ସରକାରଙ୍କୁ ଚେତିବାର ଥିଲା, ନିର୍ବାଚନ ପରେ ହାତରେ ଆଉ କିଛି ନାହିଁ, ବା ସୁପ୍ରିମ କୋର୍ଟ ଯିବା ଯାହା ବିଚାରଧୀନ ମାମଲା ବର୍ତ୍ତମାନ ବି ରହିଛି, ବର୍ତ୍ତମାନ ପରିସ୍ଥିତିରେ ହାତରେ ଆଉ କିଛି ନାହିଁ, ଲୋକଙ୍କୁ ବୁଝେଇବା ଗୋଟିଏ ମାତ୍ର ଉପାୟ, ଜୋର ଜବରଦସ୍ତ କିଛି କରିହେବ ନାହିଁ, ଏ କଥା ରାଜ୍ୟ ସରକାର ବର୍ତ୍ତମାନ ବୁଝିବାର ଆବଶ୍ୟକତା ରହୁନି କି? 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, 1953ରେ ଗଠନ ହେଲା ଆନ୍ଧ୍ରପ୍ରଦେଶ, ସେ ଆନ୍ଧ୍ରପ୍ରଦେଶ ପରେ ଗଠନ ହେଇକି ଯଦି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେ ବିକାଶ କରିବା ପାଇଁ ଆଗଭର ହଉଛି, ରାଜ୍ୟ ସରକାର ଯଦି ସୀମାନ୍ତବର୍ତ୍ତୀ ଲୋକମାନଙ୍କର ବିକାଶର କଥା ଚିନ୍ତା କଲେ ନାହିଁ, ପାଣି ବୁନ୍ଦିଏ ଦେଲା ନାହିଁ, ଘରକୁ ବିଦ୍ୟୁତ ଲାଇନ ଦେଲେ ନାହିଁ, ଏବଂ ସେମାନଙ୍କ ପାଖରେ କୋଠାଘର ଖଣ୍ଡିଏ ପହଞ୍ଚାଇଲେ ନାହିଁ, ସେମାନଙ୍କ ପ୍ରଶାସନିକ ଅଧିକାରୀମାନେ ଉଭୟ ଅଞ୍ଚଳରେ ସେଇ ଅଞ୍ଚଳକୁ ରଖାଇ ସେଠୁ ହରିଲୁଟ କରି ଖାଇଛନ୍ତି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଯୋଉ କଥା ସେମାନଙ୍କ ପାଖକୁ ବିକାଶ ପାଇଁ ସରକାର ପଠାଇଛନ୍ତି, ସେ ଅଞ୍ଚଳ ଆଜି ଆନ୍ଧ୍ର ମଧ୍ୟ ଦାବି କରୁଛି, ଓଡ଼ିଶା ମଧ୍ୟ ଦାବି କରୁଛି, ସେଇ ଲୋକଙ୍କ ପାଖରେ ଏମାନେ କରୋନା ସମୟରେ ବହୁ କଥା ପଠାଇଛୁ ବୋଲି ବି ରାଜ୍ୟ ସରକାର ତଥ୍ୟଗତ ଭାବେ ରିପୋର୍ଟ ତିଆରି କରିଛନ୍ତି, ଏଣୁ ସେ ଅର୍ଥ ସେ ଟଙ୍କା ସେସବୁ ଗଲା କୁଆଡେ, ସେ ଅନୁଦାନ ବର୍ତ୍ତମାନ କାହା ପାଖରେ ରହିଛି, କାହା ପକେଟରେ ରହିଛି, ଏଣୁ ସେମାନଙ୍କୁ ମୋହରା କରି ସେମାନଙ୍କୁ ନିର୍ଯାତିତ କରି ଓଡ଼ିଶାର ଅଧିକାରୀମାନେ ଓଡ଼ିଶା ସରକାରଙ୍କ ଅଧିକାରୀମାନେ ତାହାକୁ ହରିଲୁଟ କରି ଖାଇଲେ।